ଶାଶୁ ବୋହୁ କଳିର କରୁଣ ପରିଣତି। ଶାଶୁ କାଟିଦେଲେ ବୋହୁ ଆଙ୍ଗୁଠି, ଟାଙ୍ଗିଆରେ ଚୋଟି ପକାଇଲେ ଯେ ତିନି ଆଙ୍ଗୁଠି ଏକାବେଳେ ଫୁର। ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଯେଉଁ ମହିଳା ଅଛନ୍ତି ତାଙ୍କ ଆଙ୍ଗୁଠି କଟିଯାଇଛି। ଯୌତୁକ ବାବଦରେ ଗାଡ଼ି ଘୋଡ଼ା ଆଣିନଥିବାରୁ ଶାଶୁ ବୁଢ଼ୀ ଟାଙ୍ଗିଆରେ ଆଙ୍ଗୁଠି ହାଣି ଦେଇଛନ୍ତି। ଆଗ ବାଡ଼େଇଲା, କାନ ପଟି ଦେଖି ଦେଖି ପିଟିଲା। ଯେତେବେଳେ ବାରଣ୍ଡାକୁ ପଳାଇଗଲି, ମୋ ସ୍ୱାମୀ ଧରି ପକାଇଲେ, ମୋ ଶାଶୁ ବୁଢ଼ୀ ହାତଟା ଚୁନ୍ଧି ଦେଲେ, ଟାଙ୍ଗିଆ ବାଟୁ ମୋ ଶାଶୁ ବୁଢ଼ୀ ହାଣିଦେଲେ, ମୋ ସ୍ୱାମୀ ଯାଉଡ଼ିକି ଧରିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବିଲାବାଡ଼ି ପଞ୍ଚାୟତର ଡଙ୍ଗା ଗ୍ରାମରେ। ପୀଡ଼ିତା ବଧୂ ହେଉଛନ୍ତି ଝୁଲଣା ବେହେରା। ଆଜକୁ 10 ବର୍ଷ ପୂର୍ବେ ଭଲ ପାଇ କୃତିବାସ ବେହେରାଙ୍କୁ ବିବାହ କରିଥିଲେ। ଯୌତୁକ ଦାବି କରି ବାରମ୍ବାର ସ୍ୱାମୀ ଓ ଶାଶୁ ମିଶି ଝୁଲଣାକୁ ନିର୍ଯାତନା ଦେଇ ଆସୁଥିଲେ। ପରିଶେଷରେ ଆଜି ସ୍ୱାମୀ ଓ ଶାଶୁ ରେବତୀ ବେହେରା ଜୀବନରେ ମାରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆଜି ଝୁଲଣାର ବାମ ହାତର ବିଶି ଆଙ୍ଗୁଠିକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଛନ୍ତି। ଧନ କାହିଁକି ଆଣୁ ନାହିଁ, ତୁ ଏମିତି କରୁନାହିଁ, ଆମେ ତୁମେ ଲକ୍ଷ ଲକ୍ଷ ଟଙ୍କା ରଖୁଛୁ, ଆମେ ଅନ୍ୟ ଆଡ଼େ ବାହାର ଦେଇ ଆଣିଥିଲେ କରି ଗାଡ଼ି ମଟର ପାଇଥାନ୍ତୁ, ତତେ ଆମେ ନ ଜାଣିକରି ମୋର ପୁଅ ଆଣିଲା, ଏମିତି ହେଲା ସେମିତି ହେଲା, ତୁ ପିଲା ତ ଝିଅ ପାଇଛୁ, ତୁ ବେଗେ ପଳା ଏଠୁ, ଯଦି ନ ପଳାଉ ତତେ ମାରି ପିଟିକି ଚଢ଼ିକି ଯିବୁ। ସେ ତା ସ୍ୱାମୀ କହିଲା ଯେ ଏମିତି ବି ତୁମେ ଥରେ ଜେଲ୍ରେ ମାନେ ମିଳିମିଶି ଥାନାରୁ ବର୍ତ୍ତମାନକୁ ଲେଖିକି ଆଣିଥିଲି, ତତେ ଏମିତି ବି ମୋତେ ଜେଲ୍ ପକାଇବେ, ସେମିତି ବି ଜେଲ୍ ପକାଇବେ, ତତେ ମୁଇଁ ମା ଧରିବି, ତୁ ହାଣେ ବୋଲି କହିଲା। ତାର ପୁଅ ଧରିଛି, ତାର ମା ହାଣିଛି ଟାଙ୍ଗିଆରେ। ଗୁରୁତର ଅବସ୍ଥାରେ ଝୁଲଣାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଯାଉଛି। ସ୍ୱାମୀ କୃତିବାସ ଓ ଶାଶୁଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି କହିଛନ୍ତି ପୀଡ଼ିତା ଝୁଲଣା। ସଦର ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ନମସ୍କାର, ଜୟ ଜଗନ୍ନାଥ। ଆମର ଶରୀର ନାକର ଆଲର୍ଜି, ଡଷ୍ଟ ଆଲର୍ଜି, ପଲେନ ଆଲର୍ଜି, ସ୍ଲିପ୍ ଆପିନିଆ ହେଲେ ଏକ ସାଧାରଣ ପ୍ରୋବ୍ଲେମ। ଆସନ୍ତୁ ମୋ ସହିତ 6:30ରୁ 7 ଭିତରେ ଆର୍ଗସ୍ ନ୍ୟୁଜ୍ର ହେଉଥିବା ଯୋଗଶକ୍ତି କାର୍ଯ୍ୟକ୍ରମକୁ ଆମ ସହିତ କରନ୍ତୁ ଏବଂ ଶ୍ୱାସ ରୋଗରୁ ମୁକ୍ତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।